କିଛି ଲାଭ ନାହିଁ, ଏ ମନ ପଚାରି ନା ପଚାରି ଲାଭ ନାହିଁ, ଏ ମନ କାନ୍ଦି ନା କାନ୍ଦି କିଛି ଲାଭ ନାହିଁ, ଏ ମନ ପଚାରି ନା ପଚାରି ଲାଭ ନାହିଁ, ଭଲ ପାଏ ନାହିଁ ବୋଲି ସେ କହିଲା ଆଉ କାହାକୁ ସେ ମତେ।
ଅସୀମା ପଣ୍ଡା ଆଜି ସମ୍ପୂର୍ଣ୍ଣ ମ୍ୟୁଜିକ୍ ପାଇଁ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଗାଇଲି, ଯାହାର ପ୍ରଡ୍ୟୁସର ହେଉଛନ୍ତି ସୁରେଶ କୁମାର, ଯୋଉ ଗୀତଟିକୁ ଲେଖିଛନ୍ତି ସୁବାସ ସେଠୀ ଏବଂ ସଙ୍ଗୀତରେ ସଜେଇଛନ୍ତି ବ୍ରହ୍ମନାଥ। ଆଶା କରୁଛି ଏଇ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କ ମନକୁ ଛୁଇଁବ। ଆଜ୍ଞା ନମସ୍କାର, ମୁଁ ସୁବାସ ସେଠୀ। ମୁଁ ଗୋଟେ ଗୀତ ଲେଖିଛି ଏ ମନ କାନ୍ଦେ ନା, କାନ୍ଦି କିଛି ଲାଭ ନାହିଁ। ତାକୁ ମ୍ୟୁଜିକ୍ ଦେଇଛନ୍ତି ବ୍ରହ୍ମାନନ୍ଦ ଆଉ ପ୍ରଡ୍ୟୁସର ହେଉଛନ୍ତି ସୁରେଶ କୁମାର। ଦେଖନ୍ତୁ ଗୀତଟି ଭଲ ଲାଗିବ। ନମସ୍କାର ଭିୟର୍ସ, ଆଜି ଗୋଟେ ସୁନ୍ଦର ଗୀତରେ ରେକର୍ଡିଂ ହେଲା, ମାନେ ଏ ମନ କାନ୍ଦେ ନା କାନ୍ଦି କିଛି ଲାଭ ନାହିଁରେ, ଯାହାକୁ ଗାଇଛନ୍ତି ଅସୀମା ପଣ୍ଡା। ବହୁତ ସୁନ୍ଦର ଗୀତଟି ହେଇଛି, ମ୍ୟୁଜିକ୍ ଦେଇଛନ୍ତି ବ୍ରହ୍ମାନନ୍ଦ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ନମସ୍କାର। ନମସ୍କାର ଭିୟର୍ସ, ଆଜି ଆମର ମିଲନ ନାୟକଙ୍କ ଷ୍ଟୁଡ଼ିଓରେ ଗୋଟେ ସ୍ୟାଡ୍ ସଙ୍ଗ ରେକର୍ଡିଂ ହେଇଛି, ଯେଉଁ ଗୀତଟିକୁ ଲେଖିଛନ୍ତି ସୁବାସ ସେଠୀ। ଏ ଗୀତର ମ୍ୟୁଜିକ୍ ମୁଁ ନିଜେ ଦେଇଛି ବ୍ରହ୍ମାନନ୍ଦ। ବିଶେଷ ତାଙ୍କ ଦେଇ ମୋ ବଡ଼ ଭାଇ ସୁଧାଂଶୁକୁ, ଯିଏକି ମୁଁ ଏ ଗୀତରେ ବହୁତ ସାହାଯ୍ୟ କରିଛନ୍ତି।